ଜୀବନରେ ନୂଆ ରଙ୍ଗ ଭରୁ, ନୂଆ ଉତ୍ସାହ ଭରୁ, ନୂଆ ଯୋଜନାରେ ଆମ ଓଡ଼ିଶାବାସୀ ଆଗକୁ ବଢ଼ନ୍ତୁ। 2023 ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ ହଉ, କାରଣ ୟାଠୁ ଠିକ 13 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାକୁ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରିବ। ଠିକ ତା'ର 12 ବର୍ଷ ପରେ ଦେଶର ସ୍ୱତନ୍ତ୍ରତାର ବି 100 ବର୍ଷ ପୁରିବ। ତେଣୁ ଆଗାମୀ 25 ବର୍ଷ, ଯେଉଁଥିରେ କି 13 ବର୍ଷ ପରେ ଓଡ଼ିଶାର ଶତବାର୍ଷିକ ହେବ ଭାଷାଭିତ୍ତିକ ରାଜ୍ୟ ଭାବେ, ଏ ସମୟ ସବୁ ଓଡ଼ିଆଙ୍କ ପାଇଁ, 4.5 କୋଟି ଓଡ଼ିଆ ନାଗରିକଙ୍କ ପାଇଁ ବହୁତ ଦାୟିତ୍ୱର ସମୟ। ଇଏ ଅଦମ୍ୟ ସାହସ ରଖୁଥିବା ଜାତିକୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ମୋର ପୁରା ଭରସା ଅଛି, ବିଶ୍ୱାସ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଆମେ ଆମ ରାଜ୍ୟକୁ ବିକଶିତ କରାଇବା, ଆମ ରାଜ୍ୟକୁ 1 ନମ୍ବର କରାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ଭାରତକୁ ବିକଶିତ କରାଇବା ପାଇଁ। ଓଡ଼ିଶାକୁ ହିଁ ବିକଶିତ କରାଇଲେ ଭାରତ ବିକଶିତ ହେବ। ଆଜିର ଇଏ ପବିତ୍ର ହୋଲି, ସଂକଳ୍ପନାର ହୋଲି ହଉ, ନୂଆ ରଙ୍ଗର ହୋଲି ହଉ, ବିକଶିତ ଓଡ଼ିଶା, 1 ନମ୍ବର ଓଡ଼ିଶା, ବିକଶିତ ଭାରତର ମଜବୁତ ନିଅ ହଉ, ଏଇଟା ମୋର କାମନା। ଇଏ ସଂକଳ୍ପ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଆଉଥରେ ହୋଲିର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ବିଗତ 7-8 ବର୍ଷରେ ଭାରତୀୟ ଜନତା ପାର୍ଟିର ଭରସା ଓଡ଼ିଆ ଲୋକମାନଙ୍କ ମନ ଭିତରେ ବଢ଼ିଛି। ଭାରତୀୟ ଜନତା ପାର୍ଟି ପ୍ରତି, ବିଶେଷ କରିକି ବିଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, ଭାରତବର୍ଷର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି, ଦେଶର ଗରିବ ଆଦିବାସୀ ଦଳିତ ବଞ୍ଚିତ ବର୍ଗ ଲୋକମାନଙ୍କର ଆଶା ବଢ଼ିଛି, ଭରସା ବଢ଼ିଛି। ଓଡ଼ିଶାରେ ବି ଏ ଆଶା ଭରସା ବଢ଼ିଛି। 17-18% ଭୋଟ ପରସେଣ୍ଟେଜ୍ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି 35-40% ଭୋଟ ଆଡ଼କୁ ନିଜର ଦକ୍ଷତା ହାସଲ କରିସାରିଛି। ୟାକୁ ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ, ଏ ପାଇଁ ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ। ୟାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ ଦେଶରେ, ସେ ପାଇଁ ଜନସମ୍ପର୍କ, ଜନସମ୍ବାଦ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିଜେ ଆସିବେ। ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବି ଆସିବେ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନାଡ୍ଡା ବି ଆସିବେ, ଦଳର ଅନ୍ୟ ରାଷ୍ଟ୍ରୀୟ ନେତାମାନେ ୟାକୁ ନେଇକି ଓଡ଼ିଶାକୁ ଆସିବେ। ରାଜ୍ୟର ବିଭିନ୍ନ ବୁଥରେ ଆମେ ପାର୍ଟିର ସଂଗଠନକୁ ମଜବୁତ କରିବା, ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ଏ କାମ ପାଇଁ ଏ ଜନଜାଗରଣ ଅଭିଯାନ ଆରମ୍ଭ ହୋଇସାରିଛି, ଦେଶରେ ଆରମ୍ଭ ହୋଇସାରିଛି, ଓଡ଼ିଶାରେ ବି ୟାର ପ୍ରାଥମିକତା ସହ ଏ କାମକୁ କରାଯିବ।